ନମସ୍କାର ଦର୍ଶକ ବନ୍ଧୁ ପ୍ରତି ଶନିବାର ଅପରାହ୍ନରେ ଆପଣଙ୍କ ସହିତ ସିଧା କଥା ହେବା ପାଇଁ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ଥାଏ ଦର୍ଶକ ବନ୍ଧୁ ଗଣତନ୍ତ୍ରର ବ୍ୟବସ୍ଥା ହେଲା ଉତ୍ତରଦାୟୀର ବ୍ୟବସ୍ଥା ଗଣତନ୍ତ୍ର ଏଇଥିପାଇଁ ଅଛି ନିର୍ବାଚନ ଏଇଥିପାଇଁ ଅଛି ସମ୍ବିଧାନର ବ୍ୟବସ୍ଥାରେ ଇନ୍ଷ୍ଟିଚ୍ୟୁସନ୍ ମାନେ ଏଇଥିପାଇଁ ତିଆରି ହୋଇଛନ୍ତି ସମସ୍ତେ ସମାଜ ପାଖରେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହିବେ ଏବଂ ଦେଶର ସାମ୍ବିଧାନିକ ନିୟମ କାନୁନ୍ରେ ସମସ୍ତେ ବନ୍ଧା ହୋଇକି ରହିବେ ଇଏ ହେଲା ଗଣତାନ୍ତ୍ରିକ ବ୍ୟବସ୍ଥା ଆଉ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ ଇନଷ୍ଟିଚ୍ୟୁସନ୍ ସମାଜ ଆଗରେ ଆଇନ ଆଗରେ ଉତ୍ତରଦାୟୀ ଗଣମାଧ୍ୟମ ସଂସ୍ଥା ଭାବରେ ଆମେ ଆମ ଉତ୍ତରଦାୟିତ୍ୱକୁ ନିଭାଇବା ପାଇଁ ଚାହୁଁଛୁ দৰ্শক বন্ধু উত্তৰদায়ী কাৰ্যক্ৰম মাধ্যমৰে প্ৰতীকা ভাৱে সপ্তাহৰে থাকে মই আপোন মান সামনাই এই উপস্থিত হ'ল গোটেই সপ্তাহৰে অৰ্গচৰ সক্ৰিন আপোনালোক মোবাইল পৰদাৰে যা কু আমি দেখাইছোঁ তাৰ হিচাপ গোটেই সপ্তাহৰ মই আপোনাৰ উপস্থাপিত কৰি এপমান ପୂରା ଅଧିକାର ଅଛି ଆମର କାର୍ଯ୍ୟକ୍ରମକୁ ଆକଳନ କରିବା ପାଇଁ ଆପଣଙ୍କର ପୁରା ଅଧିକାର ଅଛି ଆମକୁ ସମର୍ଥନ କରିବା ପାଇଁ ପ୍ରଶଂସା କରିବା ପାଇଁ ବା ଆପଣଙ୍କର ପୂରା ଅଧିକାର ଅଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମଠୁ ଭିନ୍ନ ମତ ରଖିବା ପାଇଁ ଆବଶ୍ୟକ ସ୍ଥଳେ ସମାଲୋଚନା କରିବା ପାଇଁ ବା ପରାମର୍ଶ ଦେବା ପାଇଁ ଦର୍ଶକ ବନ୍ଧୁ ଗଣତନ୍ତ୍ରରେ ଏକ ଚାଟିଆ କଥା ଚାଲେନି ମୁଁ ଯେଉଁଟା କହୁଛି ସତ ଅନ୍ୟପକ୍ଷ ଯେଉଁଟା କହୁଛି ତାକୁ ମାନିବିନି ଇଏ ପ୍ରକ୍ରିୟା ଗଣତନ୍ତ୍ର ପଦ୍ଧତିର ପରିପନ୍ଥୀ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କୁ ସମସ୍ତଙ୍କ ମତକୁ ସମ୍ମାନ ଦେବା ପାଇଁ ପଡ଼ିବ ଆଉ ଗଣମାଧ୍ୟମର ଏଥିରେ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ କାରଣ ଗଣମାଧ୍ୟମ ପକ୍ଷ ନୁହେଁ ବା ବିପକ୍ଷ ନୁହେଁ ପକ୍ଷ ବିପକ୍ଷ ସମସ୍ତଙ୍କୁ ସ୍କ୍ରିନ୍ରେ ଉତ୍ତାରିକି ସମସ୍ତଙ୍କ ବିଷୟକୁ ଲୋକଙ୍କ କଥାକୁ ଉଚିତ୍ ଭାବରେ ଉପସ୍ଥାପିତ କରିବା ଗଣମାଧ୍ୟମର ଦାୟିତ୍ୱ ଆମେ ଏଇ ଦାୟିତ୍ୱକୁ ପାଳନ କରୁଛୁ ଆଉ ଗୋଟିଏ କଥା କହିଛି ଏବେ ଟେକ୍ନୋଲୋଜି ନୂଆ ପରିବର୍ତ୍ତନ ଆଣିଛି କେବେ ସମୟ ଥିଲା ଗଣମାଧ୍ୟମ ଯାହା ଚାହୁଁଥିଲା ସମ୍ପାଦକ ଯାହା ଚାହୁଁଥିଲା ତାହା ହିଁ ଖବର ବନୁଥିଲା ଦର୍ଶକ ବନ୍ଧୁ ଯୁଗ ବଦଳିଛି ଟେକ୍ନୋଲୋଜି ବଦଳିଛି আপন থিবা মোবাইল ফোন আপন অস্ত্র সাজি তে একচাটিয়া কথা গণতন্ত্রের চালিব নাহি গণমাধ্যম যা চাইব তাহ দেখ সে যুগর শেষ কেবল গণতা পরম্পরা নুহে টেকনোলোজি অভ্যুদয় করেছি মোবাইল ফোন ইন্টারনেট্র ব্যবহার করছি দর্শক বন্ধু গত সপ্তাহে যা করছু তার হিসাব দেওয়া মোর দায়িত্ব ମୋର ବନ୍ଧୁମାନଙ୍କୁ କହିଛି ଯେବେ ଫୋନ୍ ଆସିବ ବା ଆପଣ ସିଧା କଥା ହେବା ପାଇଁ ଚାହିଁବେ ପ୍ରତିବନ୍ଧକ ହେଇ କେହି ରହିବେ ନାହିଁ ସାଙ୍ଗେ ସାଙ୍ଗେ ମୋତେ ପାସ୍ କରିବେ ମୁଁ ଆପଣଙ୍କ ସହିତ କଥା ହେବି ସିଧା ସିଧା ହଁ କୋରାପୁଟରୁ ଦେବେନ୍ଦ୍ର ମହାନ୍ତ ବାବୁ କହିଛନ୍ତି ମୁଁ କଥା ହେବି ମଝିରେ ମଝିରେ ମୁଁ ହିସାବ ଦେବି ଏ ସପ୍ତାହରେ ଆମେ କ'ଣ କରିଛୁ ଦେବେନ୍ଦ୍ର ବାବୁ କୁହନ୍ତୁ ନମସ୍କାର ନମସ୍କାର ଦେବେନ୍ଦ୍ର ବାବୁ

ବିଷୟ ଅଛି ବୁଝିବୁ ଆମର କାମ ହେଉଛି ଲୋକମାନଙ୍କ ସମସ୍ୟାକୁ ଚଲେଇବା ଆପଣ ଯେଉଁ ବିଷୟ କହୁଛନ୍ତି ଯଦି ଇଏ ସମସ୍ୟାର ଦମ୍ ଅଛି ଯଦି ଆପଣଙ୍କର ମୂଳଭୂତ ସମସ୍ୟା ଆକୁ ଦେଖେଇବା ଆମର ଦାୟିତ୍ୱ ମୁଁ ନିଶ୍ଚିତ ଭାବରେ କରଞ୍ଜିଆ ପ୍ରତିନିଧିଙ୍କ ସହିତ କଥା ହେବି କ'ଣ ସମସ୍ୟା ଅଛି ମୁଁ ବୁଝିବି ଆଉ

ନିଶ୍ଚିତ ଭାବରେ ଆପଣ ଯେଉଁ ଆପଣଙ୍କ ସମସ୍ୟା ଉଠାଉଛନ୍ତି ନିଶ୍ଚିତ ଭାବରେ ଆମେ ଉଠାଇବୁ କିନ୍ତୁ ସରପଞ୍ଚ ତ ଆପଣଙ୍କ ଘର ପାଖ ପାଖ ଗାଁ କେଉଁଠି ଥିବେ ତାଙ୍କୁ ଦେଖା କରିବା ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଇଏ ଆପଣଙ୍କର ଅଧିକାର ଆପଣଙ୍କ ପାଖରେ ବିକାଶ ପହଞ୍ଚାଇବ ସେ ସରପଞ୍ଚଙ୍କ ଦ୍ୱାରା ପହଞ୍ଚିବ ପଞ୍ଚାୟତ କାର୍ଯ୍ୟାଳୟ ଦ୍ୱାରା ପହଞ୍ଚିବ ବ୍ଲକ୍ ଅଫିସ୍ ଦ୍ୱାରା ପହଞ୍ଚିବ ଇଏ ତ ଆପଣଙ୍କର ଅଧିକାର ଆମେ ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ମୁଁ ଆମ ପ୍ରତିନିଧିଙ୍କୁ କହିବି ଆପଣଙ୍କ ସହିତ ଯୋଗାଯୋଗ କରିବେ ସେ ପ୍ରସଙ୍ଗ ଉଠାଇବା ପାଇଁ ଆମେ ଚେଷ୍ଟା କରିବୁ କିନ୍ତୁ ଆପଣ ଯେହେତୁ ଆପଣଙ୍କ ଗାଁରେ ରହୁଛନ୍ତି ସମସ୍ୟା ନିଜେ ସାମ୍ନା କରୁଛନ୍ତି ଆପଣ ବି ଆପଣଙ୍କର ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଜନପ୍ରତିନିଧିମାନଙ୍କ ପାଖକୁ ଯାଆନ୍ତୁ ଆପଣଙ୍କ ସମସ୍ୟା ଉଠାନ୍ତୁ ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟା ସମାଧାନ ପାଇଁ ପଥ ପରିଷ୍କାର ହେବ ସେଥିରେ ଆମର ଗୋଟିଏ ଛୋଟିଆ ଭୂମିକା ଅଛି ଆପଣଙ୍କ ପ୍ରସଙ୍ଗକୁ ଦେଖାଇବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ସେ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ଉଠାଇବୁ ଆମ ପ୍ରତିନିଧି ଆପଣଙ୍କ ସହିତ ଯୋଗାଯୋଗ କରିବେ ଆପଣଙ୍କ ଗାଁର ଯେଉଁ ରାସ୍ତାର ସମସ୍ୟା କହୁଛନ୍ତି ସେ ରାସ୍ତାର ସମସ୍ୟାକୁ ନିଶ୍ଚିତ ଭାବରେ ଆମେ ଉଠାଇବୁ

ଆସିବେ ଆଉ ତାଙ୍କୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି ସବୁ ବିଧିବ୍ୟବସ୍ଥାକୁ କୋଭିଡ଼ର ମାନିକି ତାଙ୍କୁ ଟ୍ରିଟମେଣ୍ଟ ଦିଆଯିବ ଯଦି ଟ୍ରିଟମେଣ୍ଟ ଦିଆଯିବ ନାହିଁ ନିଶ୍ଚିତ ଭାବରେ ସରକାରଙ୍କ ବ୍ୟବସ୍ଥା ରହି খিলাপ হোচি এ বিষয় তেমন নিশ্চিত ভাবে নিশ্চিত ভাবলে এ প্রসঙ্গ যে কথা আপনার উঠেছেন আপনার ফোন নম্বর আমরা রহলা আমি যোগাযোগ করবু যদি নির্দিষ্ট এমিটি কিছু গরিব লোক আসলে আবা পাইলে না এমিতি প্রসঙ্গ অমক দিওত আমি নিশ্চিত ভাবে যেস্টু ধরি যে গোটি লোক হৈরা হলে তা ধরিকি আমি ଓଡ଼ିଶାର ଏଇ ଯେଉଁ ସମସ୍ୟା ଆପଣ କଥା କହୁଛନ୍ତି କୋଭିଡ଼୍ ସମୟରେ ଏମର୍ଜେନ୍ସି ଟ୍ରିଟମେଣ୍ଟର କଥା ସେ ପ୍ରସଙ୍ଗକୁ ଆମେ ଉଠାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅମୂଲ୍ୟ ବାବୁ ଅଛନ୍ତି ମହାରାଷ୍ଟ୍ରରୁ ଅମୂଲ୍ୟ ବାବୁ ହଁ ନମସ୍କାର ଆଜ୍ଞା ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କର ଅର୍ଗଜ ନ୍ୟୁଜ୍ ଚ୍ୟାନେଲ୍କୁ ଏଭଳିଆ ଗୋଟେ ପ୍ରୋଗ୍ରାମ କରିଥିବା ପାଇଁ ଏବଂ ଆମମାନଙ୍କୁ ପାର୍ଟିସିପେଟୁ ଆଜ୍ଞା କୁହନ୍ତୁ ଆଜ୍ଞା ଓ ଯୋଗାଯୋଗ ବିଚ୍ଛିନ୍ନ ହେଉଛି ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ଦର୍ଶକ ବନ୍ଧୁ ଗତ ସପ୍ତାହରେ जो विषय आम उठा आगामी सप्ताह सप्ताहले यिसार बड प्रसङ्ग हैक र दर्शक बन्धु ओडार दुईटी विधानसार उपनिर्वाचन हुन्छ बालेश्वर सदर आउ तिर्तोल ये दुई निर्वाचन मण्डली निर्वाचित विधायक दुखद दुःखद विय उपनिर्वाचन हे उपनिर्वाचन गणमाधम भूमिका गोटि अझ नेता माने जीवे। প্রার্থী মানে আসবে সে পক্ষ রাখবে লোক মানে যা পসন্দ করবে তাকে ভোট দেবে ইয়ে গণতান্ত্রিক প্রক্রিয়া কিন্তু যে নির্বাচন মন্ডলী লোক মানে মত দেবে তা মূলভূত সমস্যা অতর্কর কেউ কি কেউটি লাগুচি দূরেই যাচ্ছি রাজনৈতিক বাদ প্রতিবাদ আগকু যাও দর্শক বন্ধু तीर्तोलर सारला सूताक पुनरुद्धार हम ना ये निर्वाचन वितर्क हम ना ना समस्त मुंड पक्का घर पहुँचलाना नहीं सुध पानीयचल स्कूल रे शिक्षक अच्छा नहीं डाक्तखान डाक्तर जो अंचल मूलभूत समस्या लोक मैने दादन खटवाप ବାହାର ରାଜ୍ୟକୁ କାହିଁକି ଯିବେ ବାଲେଶ୍ୱରରୁ ତାଙ୍କୁ ତାଙ୍କ ଜିଲ୍ଲା ଭିତରେ କାମ କାହିଁକି ମିଳିବ ନାହିଁ ଇଏ ପ୍ରସଙ୍ଗ ବିତର୍କିତ ହେବ ନା ନାହିଁ ଦର୍ଶକ ବନ୍ଧୁ ଗତ କିଛି ଦିନରେ ଆମର ପ୍ରତିନିଧିମାନେ ଯେଉଁମାନେ ଏହି ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି ସେମାନଙ୍କର କାମ ହେଉଛି ଲୋକମାନଙ୍କ ପାଖକୁ ଯିବା ଲୋକମାନଙ୍କ ସମସ୍ୟା ବୁଝିବା ଲୋକମାନଙ୍କ ପାର୍ଟିରେ ଲୋକମାନଙ୍କ ସମସ୍ୟାକୁ ଉଠାଇବା ଆଉ ଲୋକମାନେ ଯେଉଁ କଥା କହିଲେ ତା'ର ଉତ୍ତର ତା'ର କାଉଣ୍ଟର ତା ଉପରେ ନେତାମାନଙ୍କର ମନ୍ତବ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା ଇଏ ହେଲା ଗଣତନ୍ତ୍ରରେ ଆମର ଦାୟିତ୍ୱ ଆମେ ଗତ ସପ୍ତାହରେ କିଛି ଦିନ ହେଲା ଆକୁ ଦେଖଉଛୁ ଏବଂ ଆଗାମୀ ଦିନରେ ଏ ପ୍ରସଙ୍ଗକୁ ମଧ୍ୟ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ

ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତାକୁ ଦେଖାଇବା ଆମର ଦାୟିତ୍ୱ ନିଶ୍ଚିତ ଭାବରେ ଆମେ ଯଦି ଆମ ପ୍ରତିନିଧି ଯାଇଛନ୍ତି ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି ଯଦି ଦେଖାଇ ନାହାନ୍ତି ଦେଖେଇବାର ଦାୟିତ୍ୱ ଆମର ସେ ଦାୟିତ୍ୱକୁ ନିଶ୍ଚିତ ଭାବରେ ଆମେ ପାଳନ କରିବୁ ଆପଣ ନିଶ୍ଚିତ ରୁହନ୍ତୁ ଆପଣଙ୍କ ସମସ୍ୟାକୁ ଦେଖାଇବା ଆମର କାମ ଦର୍ଶକ ବନ୍ଧୁ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଅର୍ଗସ ବରାଦୀ ଗଣମାଧ୍ୟମ ନୁହେଁ ଅର୍ଗସ କାହାର ଚାପରେ ଚାଲିବା ଗଣମାଧ୍ୟମ ନୁହେଁ ଅର୍ଗସ୍ର ପ୍ରାଥମିକତା ହେଉଛି ସାଧାରଣ ଲୋକ ଯେଉଁ ସମସ୍ୟା ସାମ୍ନା କରୁଛି ଆଉ ଯେଉଁ ପ୍ରସଙ୍ଗ ସେ ଉଠାଇବା ପାଇଁ ଚାହୁଁଛି ଆମେ ନିଷ୍ଠାର ସହିତ ସେ ପ୍ରସଙ୍ଗକୁ ବିତର୍କକୁ ନେବୁ ଆପଣଙ୍କ କଥାକୁ ତ ଦେଖେଇବୁ ଆପଣଙ୍କ ସମସ୍ୟା ଯାହା ପାଇଁ ହେଇଛି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ତା ମାଧ୍ୟମରେ ଆମେ ଯଦି ଆପଣ ଯେଉଁ ସମାଲୋଚନା କରୁଛନ୍ତି ସେ ସମାଲୋଚନାକୁ ଦେଖେଇବା ସହିତ ଯାହାକୁ ସମାଲୋଚନା କରିବା ପାଇଁ ଆପଣ ଚାହୁଁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ମତାମତ ନେବୁ ଆଉ ଯୋଗସୂତ୍ର ହେବା ପାଇଁ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ ହେଉ ସ୍ୱରରୁ ନିରାକାର ମଲ୍ଲିକ ନିରାକାର ବାବୁ କୁହନ୍ତୁ କୁହନ୍ତୁ हेलो आ गया कौन तो नेरा कर बाबू सर मोर आई गडा ग्रामर कोचली आ गया सर और आई गडा ग्रामर कोचली आ गया आ गया कौन तो कौन तो सर सर बापा का नाम हो सर लक्ष्मण मलिक हां हां सर 22 तारीख को तो 22 तारीख की रात रे बापा संध्या समय रे खाई पी सेला पे आठ आठ तीस खाई पी सर

हां हाँ तो जेते करथिया डाटा को हानि दे छन ती हां हां आनी के काम काम मोड़ के खोंडिया कपड़ा सा कर दे छन ती हां हां जे जे सर ओ जेते खोंडिया कपड़ा कर जों सर, जै, सर जै, तो, जै, तो, आ में आ तो कैश करथिलि सर थाना रे थाना रे विवाद द भाव रे लिखित लिखित एफआईआर देथिले हां सर देथिलि कौन कार्य अनुष्ठान हला सर जेते आम्ही सर नीचे रे पिलुको हां हां में सि सि गा तो थाना पर दिस सर 2 घंटा ऊपर ଆକ୍ସନ୍ ଆପଣଙ୍କୁ ଆପଣଙ୍କୁ ତ ସାମ୍ବିଧାନିକ ସୁରକ୍ଷା ଅଛି ଯଦି ଆପଣ ତଫସିଲଭୁକ୍ତ ଜାତିର ଅଛନ୍ତି ଆପଣଙ୍କ ଉପରେ ଆକ୍ରମଣ ଯଦି ହେଲା କିଏ ଆପଣଙ୍କ ବିରୁଦ୍ଧରେ କିଛି ବଳପ୍ରୟୋଗ କଲା

ଟଙ୍କା ନାହିଁ ସେଟା ଟଙ୍କାର ଟଙ୍କାର ବଳରେ କିଛି କରିହେବ ନାହିଁ ଆଇନ ହିଁ ସବୁଠୁ ବଳଶାଳୀ ଯଦି କିଏ ଭାବୁଥାଏ ଟଙ୍କା ଅଛି ବୋଲିକି କାହାକୁ ମରଣାନ୍ତକ ଆକ୍ରମଣ କରିଦେବ ଆଇନ ଅଛି ଆପଣଙ୍କୁ ସୁରକ୍ଷା ଦେବା ପାଇଁ ନିଶ୍ଚିତ ଭାବରେ ଆପଣ ଆମ ଫୋରମ୍ରେ ଆସିକି ଆପଣଙ୍କ ସମସ୍ୟା ଉଠାଇଲେ ଗଣତନ୍ତ୍ରରେ ଗରିବ ଧନୀର ପ୍ରଭେଦ କିଛି ନାହିଁ ଆଇନ ଆଖିରେ ଆପଣଙ୍କ ଘର ପାଖର ବଡ଼ ଲୋକ ହୁଅନ୍ତୁ ବା ଆପଣ ଗରିବ ହୋଇଥାଇପାରନ୍ତି ଆପଣଙ୍କର ସାମାଜିକ ଦୃଷ୍ଟିରୁ ଆପଣ ପଛୁଆ ବୋଲି ହୋଇଥାଇପାରନ୍ତି କିନ୍ତୁ ଆଇନ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ବାଧ୍ୟ ଯଦି ଆପଣ ଏ ପ୍ରସଙ୍ଗ ଆମ ଫୋରମ୍ରେ ଆସି ଉଠାଇଛନ୍ତି ନିଶ୍ଚିତ ଭାବରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ କାହିଁକି ଆପଣଙ୍କୁ ନ୍ୟାୟ ମିଳିଲା ନାହିଁ ଆପଣ ଥାନାରେ ଲିଖିତ ଅଭିଯୋଗ କରିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖକୁ ଯିବୁ ଏବଂ ଆପଣଙ୍କ ସମସ୍ୟା ବୁଝିବୁ ଏବଂ ଥାନା ସହିତ ଯୋଗାଯୋଗ କରିକି ତାଙ୍କର ପ୍ରତିକ୍ରିୟା ନେବୁ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଆମର ଏଇଟା ହେଲା ଦାୟିତ୍ୱ ଆମ ଫୋରମ୍ରେ ଆସିକି ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ଉଠାଇଛନ୍ତି ନିଶ୍ଚିତ ଭାବରେ ଆମେ ଆପଣଙ୍କ र समस्या को लायक भाबरे उपयुक्त भाबरे जोटा को उचित माने करा निश्चित भाबरे आमि ताको उठाइबो आ सूरज बाबू कुचिंडारू सूरज बाबू कुंथ सर मोर न्यूज़ का है मेगलानी 10 12 दिन हाँ हा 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 आ अपनकर जो रिपोर्टर असंती प्रेस रिपोर्टर आसी कि मो बाइट बाइट नै कि मो अभिजोख करितली बाली माफिया विरुद्ध रे हा हा

असुविधा नै आम प्रतिनिधि जाइन्छ निश्चित कथा हेबी एवं विषय को तर्जमा और देखैबार प्रतिश्रुति म आपणको देउँ आमे आपण्सित प्रसंग को, को, जो को देखैबु निश्चित भावी देखैबु प्रभात बाबू भिडियो कन्फरेन्सिङ माध्यम प्रभात बाबू नमस्कार नमस्कार नम नमस्कार नमस्कार बडसाई निर्वाचन मण्डली देवलिया गारु कोथली आ गया आपणो चतुर्थ स्तम्भ अर्गस जो चनेल मु धन्यवाद दोउची अर्गस चनेल रो प्रभाव रे एठी शासक दल रो पूर्वदन विधायक एवं शासक दल रो चेयरमैन इत्यादि कोविड आयन को उल्लंघन करी ବିଭିନ୍ନ ଶହ ଶହ ଲୋକଙ୍କ ସମଘାଟନ କରୁଥିଲେ ସେ ସମ୍ପର୍କରେ ମୁଁ ଗୋଟେ ଥାନାରେ ଅଭିଯୋଗ କରିଥିଲି ଏବଂ ଅର୍ଗସ ନ୍ୟୁଜର ପ୍ରସାରଣ ଫଳରେ ପୋଲିସ ତାଙ୍କୁ କେସ୍ କରିଛି ସେଠିର ଇଞ୍ଜିନିୟର ନାଁରେ କେସ୍ କରିଛି ଏବଂ ତଦନ୍ତ ଜାରି ରଖିଛି ଧନ୍ୟବାଦ ଦ୍ୱିତୀୟ କଥା ହେଲା ମୁଁ ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଟିକେ ଅବଗତ କରିବା ପାଇଁ ଚାହୁଁଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ଦୀର୍ଘ ଅଢ଼େଇଶହରୁ ଉର୍ଦ୍ଧ କିଲୋମିଟର ହୋଇଥିବା ସମୟରେ ଏଠି ଯେତେବେଳେ ରୋଗୀମାନେ ଯାଉଛନ୍ତି ଚିକିତ୍ସା ପାଇଁ କଟକରେ ଟ୍ରିଟମେଣ୍ଟ ହେଉଛନ୍ତି ଆଜ୍ଞା ବୋଧହୁଏ ଯୋଗାଯୋଗ ହେବାରେ ସମସ୍ୟା ତିଆରି ହେଉଛି ବନ୍ଧୁ ଯେଉଁ ବିଷୟ କହୁଥିଲେ कोविड नियम एफआईआर भागिरा एफआइआर त देखैवा कार्यानुष्ठान होला निश्चित भावना ये आम दायित्व कार्यानुष्ठान कार्याानुष्ठान न नहे सि त भिन्न प्रसङ्ग कि आमे आपणको समस्याको आम स्क्रिन उतारे बद्ध परिकर निश्चित भावना उठाउ भा प्रसङ्गको जनस्वार्थ सहित जडित प्रसङ्गको आमे निश्चित भावैबु

বিধিব প্ৰচিজৰটা যেতিয়া জানে যেতিকি হব কথা নিৰািপ আও নিজে যেতিকি বি গণমাধ্যম সং কাম কৰ আপোনাৰ অৰ্গজ ঠিক ঠাক মানে দেৱব্ৰত বাবু পূৰা ঠিক ঠাক তামুচ অন্য় গণমাধ্যম যেতিকি কিছুটা স্বৰ উঠেই বেলেগ কিছু স্বৰ উঠাই পাৰি মোৰ কয় কথা কেমি আছে ষ্ট্ৰং হেলে ଶହେ ଟଙ୍କା ଦିଅ ପଚାଶ ଟଙ୍କା ଦିଅ ଏଇଟା କେମିତି ଟିକେ ମୂଳରୁ ଉତ୍ପାଟନ ଦେଖନ୍ତୁ ମୁଁ ଗୋଟିଏ ବଡ଼ ଶବ୍ଦ ଆପଣଙ୍କୁ କହୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପିସି ମଷ୍ଟ ଷ୍ଟପ ତା ମାନେ ହଉଛି କିଏ ହାତ ଗୁଞ୍ଜା ନେଇପାରିବେ ନାହିଁ ଯଦି ହାତ ଗୁଞ୍ଜା କିଏ ନେଉଛନ୍ତି ସେଇଟା ତ ଗଣମାଧ୍ୟମର ଦେଖେଇବା ଦାୟିତ୍ୱ ଅର୍ଗସର ଦାୟିତ୍ୱ ଆଉ ସବୁ ଗଣମାଧ୍ୟମମାନଙ୍କର ଦାୟିତ୍ୱ କିନ୍ତୁ ଆପଣ ଭୁବନେଶ୍ୱରର ଉପକଣ୍ଠରୁ କହୁଛନ୍ତି ନିଆଳିରୁ କେତେ ଦୂର ଏଠୁ ଆପଣ ଶିକ୍ଷିତ ଅଞ୍ଚଳ ଆପଣ ନିଶ୍ଚିତ ଭାବରେ ଯିଏ ଚାନ୍ଦା ଦାବି କରୁଛି ଟଙ୍କା ନନେଲେ ସରକାରୀ ଯୋଜନା କାର୍ଯ୍ୟକାରୀ କରିବନି ବୋଲି କହୁଛି ତାଙ୍କ ବିରୁଦ୍ଧରେ ଆପଣ ବି ସ୍ୱର ଉଠନ୍ତୁ ଆପଣ ବି ସାମାଜିକ ଗଣମାଧ୍ୟମରେ ଲେଖନ୍ତୁ ଆପଣଙ୍କ ସ୍ୱରକୁ କିଏ ଚପେଇ ଦେଇପାରିବ ନାହିଁ ଯେଉଁମାନଙ୍କର ଶବ୍ଦ ପିସି ମଷ୍ଟ ଷ୍ଟପ ସେମାନଙ୍କ ପର୍ଯ୍ୟନ୍ତ ଏ ଶବ୍ଦ ପହଞ୍ଚିବାର ଆବଶ୍ୟକତା ମଧ୍ୟ ରହିଛି ଆଉ ଆଜି ଦିନରେ ସାମାଜିକ ଗଣମାଧ୍ୟମ ଏତେ ଷ୍ଟ୍ରଙ୍ଗ ଅଛି ଆପଣ ଫେସବୁକ୍ରେ ଉଠାନ୍ତୁ ଆପଣ ଟୁଇଟରରେ ଟ୍ୟାଗ୍ କରନ୍ତୁ ନିଶ୍ଚିତ ଭାବରେ ଆପଣଙ୍କ ସ୍ୱର ତ ପହଞ୍ଚିବ ଆମେ ତ ଆପଣଙ୍କ ସ୍ୱରକୁ ଉଠାଇବୁ ଆପଣ ବି ଆପଣଙ୍କ ସ୍ୱର ଉଠାନ୍ତୁ ନିଶ୍ଚିତ ଭାବରେ ଆମର ଦାୟିତ୍ୱ ତଳସ୍ତରରେ ଯେଉଁ ଦୁର୍ନୀତି ହେଉଛି ଆମେ ଗୋଟିଏ କାର୍ଯ୍ୟକ୍ରମ କରୁଛୁ କାର୍ଯ୍ୟକ୍ରମର ନାଁ ହେଲା ଗାଁ ଘୋଟାଲା ହୁଏତ ବଡ଼ ବଡ଼ ଦୁର୍ନୀତି ଖବରକାଗଜ ଟିଭିରେ ବାଜିପାରିବ ବୋଲି କିଏ ଭାବୁଥାଇପାରେ କିନ୍ତୁ ଆମେ ଗାଁର ସାଧାରଣ ଲୋକର ଛୋଟିଆ ଛୋଟିଆ ସମସ୍ୟା ଯେଉଁଟା ସାଧାରଣ ଲୋକକୁ ଆର୍ଥିକ କ୍ଷତି ପହଞ୍ଚାଉଛି ତା ପକେଟ୍ରୁ ତା'ର ହକ୍ ପାଇବା ପାଇଁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ୁଛି ଆମେ ତାକୁ ଗୁରୁତ୍ୱର ସହିତ କରୁଛୁ ଆଗାମୀ ଦିନରେ ମଧ୍ୟ ଆହୁରି ଗୁରୁତ୍ୱର ସହିତ କରିବୁ ଆପଣ ଆମକୁ ଆପ୍ରିସିଏଟ କରୁଛନ୍ତି ଆମେ ଆପଣଙ୍କର କିଛି ପ୍ରସଙ୍ଗକୁ ଉଠାଉଛୁ ଅନ୍ୟ ଗଣମାଧ୍ୟମ କାହିଁକି ଉଠାଉ ନାହାଁନ୍ତି ତା ଭିତରକୁ ମୁଁ ଆଦୌ ଯିବା ପାଇଁ ଚାହିଁବି ନାହିଁ କିଏ କ'ଣ ଉଠାଇବ ସେ ତାଙ୍କର କର୍ତ୍ତବ୍ୟ ଦାୟିତ୍ୱ ସେମାନେ ବୁଝିବେ କିନ୍ତୁ ଗଣତନ୍ତ୍ରରେ ଆମେ ଉତ୍ତରଦାୟୀ ଆମେ ଆପଣଙ୍କ ପାଖରେ ଉତ୍ତରଦାୟୀ ଯେମିତି କିଛି ଦର୍ଶକ ଆସୁଛନ୍ତି ଆମକୁ ସିଧା ସିଧା କହୁଛନ୍ତି ଯେ ଏଇ ପ୍ରସଙ୍ଗ ଉଠେଇଲ ନାହିଁ କାହିଁକି ଏ ସେ କହିବାର ଅଧିକାର ଆପଣଙ୍କର ଅଛି ଶୁଣିବାର ଆମର ଦାୟିତ୍ୱ ଆଉ ଆପଣଙ୍କ କଥା ଅନୁସାରେ ଆମେ ସରଜମିନ ତଦନ୍ତ କରିବା ଆଉ ଯଦି ଷ୍ଟୋରି ଚାଲିବା ଭଳିଆ ଉଚିତ ଆଉ ଯୋଗ୍ୟ ନିଶ୍ଚିତ ଭାବରେ ଆମେ ଉଠାଇବୁ ଏ ପ୍ରତିଶ୍ରୁତି ମୁଁ ଆପଣଙ୍କ ସାମ୍ନାରେ ଆପଣଙ୍କ ମାଧ୍ୟମରେ ଆମର ପୁରା ଦର୍ଶକମାନଙ୍କ ପାଖରେ ରଖୁଛି ରବୀନ୍ଦ୍ର ବାବୁ ରାଜକନିକାରୁ ଆଜ୍ଞା ରବୀନ୍ଦ୍ର ବାବୁ କୁହନ୍ତୁ ଏଇ ଯେଉଁ ବାଲି ଚାଲା ହଁ ହଁ

ଖାଲି ସେମାନେ ଦୁଇ ପଇସା ରୋଜଗାର କରୁନାହାଁନ୍ତି ସରକାରଙ୍କ ତହବିଲକୁ ସେମାନେ ପଇସା ପହଞ୍ଚାଇବା ପାଇଁ ବଞ୍ଚିତ କରୁଛନ୍ତି ଯେଉଁ ପଇସା ଯାଇକି ଗରିବ ଲୋକଙ୍କର କାମରେ ଲାଗନ୍ତା ତା ସାଙ୍ଗରେ ବେନିୟମ ବାଲି ଉଠାଇବା କାରଣରୁ ନଈକୁ ଆଉ ପର୍ଯ୍ୟାବରଣକୁ ମଧ୍ୟ କ୍ଷତି ଘଟାଉଛନ୍ତି ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ଉଠଉଛନ୍ତି ଯେଉଁମାନେ ପ୍ରଶାସନକୁ ଚାପ ପକାଇକି ବାଲି ଉଠାଇବାରେ ସହାୟତା କରୁଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ତ ଅଛି କିନ୍ତୁ ଯେଉଁ ତହସିଲଦାର ଅଛନ୍ତି ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ଯେଉଁମାନେ ସାଧାରଣ ଲୋକଙ୍କ ଟିକସ ପଇସାରୁ ଦରମା ନେଇକି ତାଙ୍କ ଘର ଚଳାଉଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି ଲୋକଙ୍କ ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାକୁ ବିତର୍କିତ କରିବା ଆପଣ ଖୋଲାଖୋଲି ଭାବରେ କେଉଁମାନେ ଉଠାଉଛନ୍ତି କେଉଁ ନେତାମାନେ ଚାପ ପକାଉଛନ୍ତି ସେ ଫାଣ୍ଡିର ବାବୁ କିଏ ଏବଂ ତହସିଲଦାର କିଏ ଅଛନ୍ତି ତହସିଲ ଅଫିସର ବାବୁମାନେ କିଏ ଅଛନ୍ତି ଏଥିରେ ସେମାନଙ୍କର ମିଲିଭଗତ କ'ଣ ଅଛି ଇଏ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ସ୍ତରରେ ବିତର୍କ କରନ୍ତୁ ଆମର ବି ଦାୟିତ୍ୱ ଏ ପ୍ରସଙ୍ଗକୁ ଆମେ ମଧ୍ୟ ଉଠାଇବୁ ଦିଲ୍ଲୀପ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ଦିଲ୍ଲୀପ ବାବୁ

ଅନୁଭବ କରୁଛନ୍ତି ଯେଉଁ କଷ୍ଟ ଭୋଗୁଛନ୍ତି ସେ କଥାକୁ ଉଠାଇବା କିନ୍ତୁ ଆମର ଗୋଟିଏ ସୀମା ବି ଅଛି ଆମ ସୀମା ହେଲା ଆମେ ସେ ପ୍ରସଙ୍ଗକୁ ଉଠାଇବୁ ପ୍ରସଙ୍ଗ ଯାହା ପାଇଁ ଲୋକମାନେ ହଇରାଣ ହେଉଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଏଇଟା ଆମର ଦାୟିତ୍ୱ କର୍ତ୍ତବ୍ୟ ଆଉ ଅଧିକାର ବି ଆମେ ଲୋକ ସମସ୍ୟା ନେଇକି ଅଧିକାରୀମାନଙ୍କର ପ୍ରତିକ୍ରିୟା ନେବୁ ଜନମତ ତିଆରି କରିବା ପାଇଁ ଚେଷ୍ଟା କରିବୁ ହଁ ଆମର ସୀମା ଆଉଥରେ ଦେଖାଇବୁ ଆଉ ଥରେ ଦେଖାଇବୁ କିନ୍ତୁ ନିର୍ଣ୍ଣୟ କରିବାର ଅଧିକାରୀ ତ ହେଲେ ଅଧିକାରୀମାନେ ଜନପ୍ରତିନିଧିମାନେ ଆପଣମାନେ ଆପଣଙ୍କ ସ୍ତରରେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତୁ ଗଣତନ୍ତ୍ର ଖାଲି କଥାରେ ଚାଲେନି ଗଣତନ୍ତ୍ରରେ ଚାପ ପ୍ରୟୋଗ କରିବା ପାଇଁ ପଡ଼େ ରାସ୍ତାକୁ ଆସିବା ପାଇଁ ପଡ଼େ ଆଜି ଦିନରେ କୋଭିଡ଼ ଯୁଗରେ ରାସ୍ତାକୁ ନ ଆସିକି ବି ଯେଉଁ ପ୍ରସଙ୍ଗ ସାମାଜିକ ଗଣମାଧ୍ୟମରେ ଅଛି ଆପଣ ତାକୁ ମୋବାଇଲ ମାଧ୍ୟମରେ ବି ଟିକେ ଆଗକୁ ବଢ଼ନ୍ତୁ ସିଏ ଯଦି ସ୍ଥାନୀୟ ପ୍ରଶାସନ କରୁନି ତାଙ୍କ ଉପର ପ୍ରଶାସନଙ୍କ ନଜରକୁ ଆସିବ ତା ଉପର ପ୍ରଶାସନକୁ ନଜରକୁ ଆସିବ ଆଉ ଭୁବନେଶ୍ୱରରେ ବସିଥିବା ବଡ଼ ବାବୁମାନେ ଆଉ ସରକାରୀ ବାବୁମାନେ ଆଉ ସରକାର ଚଲାଉଥିବା ଲୋକମାନଙ୍କର ମଧ୍ୟ ନଜରରେ ଆସିବ ଆପଣ ଜନପ୍ରତିନିଧିମାନେ ବାଧ୍ୟ ହେବେ ସେଥିପାଇଁ ଆପଣମାନଙ୍କର ସହଭାଗିତା ଆପଣମାନଙ୍କର ଉଦ୍ୟମ ମଧ୍ୟ ଜରୁରୀ ଆପଣଙ୍କ ଉଦ୍ୟମରେ ଆମେ ଗୁଣ୍ଡୁଚି ମୂଷା ଭଳିଆ ସାମିଲ ହେବୁ ସେ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଆମ ରହିଛି ଆଗାମୀ ଦିନରେ ଆଉଥରେ ଦେଖାଇବା ପାଇଁ ଆବଶ୍ୟକତା ପଡ଼ିଲେ ନିଶ୍ଚିତ ଭାବରେ ଦେଖେଇବୁ କରଞ୍ଜିଆରୁ ଚିରଞ୍ଜୀବୀ ନାୟକ ଆଜ୍ଞା आगया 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 कोन तु आ गया आगया तो बहुत दिन पर गोटे न्यूज चैनल फाइलो जा भी हो निर्भक्ष्य न्यूज प्रसारण करजंती बहुत बहुत धन्यवाद धन्यवाद आ गया सब न्यूज चैनल मानको सही तुलना कोले अर्गस न्यूज टिके भिन्न जणा पडे आगया निश्चित भाव रे जेते बडे आमे गोटे कोनोसी किछि न्यूज आम प्रतिनिधि को अर्गस न्यूज रे प्रतिनिधि को जते बडे दोबी जदी से प्रसारण करले नहीं

ବିଚାରକୁ ନବୁ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଗୋଟେ ଗୋଟେ ସମୟରେ ହୁଏ ତ ଆପଣଙ୍କୁ ଲାଗୁଥାଇପାରେ ଇଏ ପ୍ରସଙ୍ଗ ଉଠିବା କଥା କାହିଁକି ଉଠିଲାନି ତା ପଛରେ ଚାପ ତ ରହିବ ନାହିଁ ଆମ ପାଖରେ ଆମେ କା ଚାପରେ ଚାଲିବା ଗଣମାଧ୍ୟମ ନୁହେଁ ଯେଉଁଟା ଲୋକଙ୍କର ସମସ୍ୟା ସେଥିରେ ନା ଆମର କାହାକୁ ଡର ଅଛି ଆମର କାହାକୁ ଭୟ ଅଛି ନା ଆମକୁ କିଏ ବନ୍ଦ କରିଦେଇ ପାରିବ ନିଶ୍ଚିତ ଭାବରେ ଆମେ ପୁରା ଖୋଲା ମନରେ ଆପଣଙ୍କ ସମସ୍ୟାକୁ ଯଦି ଉଠାଇବୁ ନାହିଁ ଗଣମାଧ୍ୟମ ଚଲେଇବାର ଆମକୁ କିଛି ଅଧିକାର ନାହିଁ ଦର୍ଶକ ବନ୍ଧୁ ଆପଣଙ୍କ ମାଧ୍ୟମରେ ମୁଁ ଆମର ଦର୍ଶକମାନଙ୍କୁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଅର୍ଗସ ବରାଦୀ ଗଣମାଧ୍ୟମ ନୁହେଁ ଅର୍ଗସ କାହା ଚାପରେ ଚାଲିବା ଗଣମାଧ୍ୟମ ନୁହେଁ ଯଦି ଆମ ପ୍ରତିନିଧି କେଉଁଠି ଆପଣଙ୍କଠୁ ଉଚିତ ଖବର ନେଲା ପରେ ଯଦି ଦେଖଉନାହାଁନ୍ତି ବୋଲି ଭାବୁଛନ୍ତି ସିଧା ସିଧା ଆମ ଫେସବୁକ୍ରେ ଆସିକି ଲେଖନ୍ତୁ ଆମ ହ୍ୱାଟ୍ସଆପ୍ରେ ଲେଖନ୍ତୁ ସିଧା ସିଧା ଖବର ଆମ ପାଖରେ ପହଞ୍ଚିବ ଆଉ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ମୁଁ ଏଇଥିପାଇଁ ସପ୍ତାହରେ ଘଣ୍ଟେ ଠିଆ ହେଉଛି ମୋ ସହଯୋଗୀମାନଙ୍କୁ କହିଛି ଯେତେବେଳେ ଫୋନ୍ ଆସିବ କିଏ ଭିଡ଼ିଓ କନଫରେନ୍ସିଂରେ ଆସିବେ କିଛି ସ୍କୁଟିନିର ବ୍ୟବସ୍ଥା ନାହିଁ ସିଧା ସିଧା ଆପଣ କହିପାରିବେ ଅନେକ ବନ୍ଧୁ ଏହି ଫୋରମ୍ରେ ଆସିକି ଅର୍ଗସ୍ର ଯେଉଁ ଲାଗୁଛି ତାଙ୍କୁ ଦେଖାଇବା କଥା ଦେଖାଇଲା ନାହିଁ ଖୋଲାଖୋଲି ଭାବରେ କହୁଛନ୍ତି ଆଉ ଖୋଲା ମନରେ ଖୋଲା ଦିଲ୍ରେ ତାକୁ ଆମେ ଶୁଣୁଛୁ ଏବଂ ତାକୁ କେମିତି କ୍ରିୟାନ୍ୱୟନ କରିବୁ ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଦର୍ଶକ ବନ୍ଧୁ ଖୋଲାଖୋଲି ଭାବରେ ଏଇ ମଞ୍ଚରେ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଅର୍ଗସ ଲୋକଙ୍କର ଚ୍ୟାନେଲ ଆମେ କହୁଛୁ ଯଦି ସତ୍ୟର ସନ୍ଧାନରେ ଅର୍ଗ ସବୁବେଳେ ଲୋକଙ୍କ ସାଥିରେ ଇଏ ଆମର ଘୋଷବାକ୍ୟରୁ ପଛକୁ ଅନେଇବାର ମୁହଁ ବୁଲେଇବାର ସମ୍ଭାବନା ନାହିଁ ନିଶ୍ଚିତ ଭାବରେ ଆପଣଙ୍କ ପ୍ରସଙ୍ଗକୁ ଦେଖେଇବ ହଁ ଆମର କେଉଁଠି ଭୁଲ ତ୍ରୁଟି ଥାଇପାରେ ଏ ଭୁଲ ତ୍ରୁଟିକୁ ଦର୍ଶାଇବାର ଅଧିକାର ଆପଣଙ୍କ ପାଖରେ ଅଛି ଯେମିତି ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ଏମିତି ଆମର ହ୍ଵାଟ୍ସଆପ୍ରେ ଆମର ଫେସବୁକ୍ରେ ଲେଖନ୍ତୁ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ

বড়ো বহুত বড়ো নিশ্চিত ভাৱেত বাবু আপোনাৰ আম ফম ৰে আচিকি আপোনাৰ বিষয় উঠাইলে ইয়ে আপোনাৰ যি কথা কয় নিশ্চিত ভাৱে আপোনাৰ যাতে কহাচোন এইটো সিধা চিধা ସରକାରଙ୍କ ପାଖରେ ପହଞ୍ଚିଯିବ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଆପଣଙ୍କର ମତ ରଖିବାର ପୁରା ଅଧିକାର ଅଛି ଆପଣ ଯେଉଁ ପ୍ରସଙ୍ଗ କୋଭିଡ଼୍ ନେଇକି କୋଭିଡ଼୍ ପରିଚାଳନା ନେଇକି ଯେଉଁ ମତ ରଖିଲେ ନିଶ୍ଚିତ ଭାବରେ ଖୋଲାଖୋଲି ଭାବରେ ଏ ବିଷୟ ସରକାରଙ୍କ ପାଖରେ ଆପଣ କହିବା ସହିତ ନିଶ୍ଚିତ ଭାବରେ ପହଞ୍ଚିବ ନିଶ୍ଚିତ ଭାବରେ ଯେଉଁମାନେ ନୀତି ନିର୍ଦ୍ଧାରକମାନେ ଆପଣଙ୍କ ମତକୁ ଶୁଣିଥିବେ ଅପେକ୍ଷା ରଖିବା ଆପଣଙ୍କ ମତ ଯଦି ଗ୍ରହଣୀୟ ହୁଏ ସେମାନେ ବିଚାରକୁ ନେବେ ବୋଲି ଦର୍ଶକ ବନ୍ଧୁ ପ୍ରତି ସପ୍ତାହରେ ମୁଁ ଆପଣଙ୍କ ସାମ୍ନାରେ ଆସିକି ଯେଉଁ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ଗତ ସପ୍ତାହରେ ରଖିଛେ ତାକୁ ମୁଁ ଉତ୍ଥାପନ କରୁଛି ଏବଂ ଆପଣଙ୍କର ପୁରା ଅଧିକାର ଅଛି ଆପଣଙ୍କର ମତାମତ ଦେବା ପାଇଁ କିଛି ସମୟ ଭିତରେ କିଛି ଦର୍ଶକ କାମର ଆମର ପ୍ରତିନିଧି ଆପଣଙ୍କ ପାଖରେ ପହଞ୍ଚିଲେ କିନ୍ତୁ କାହିଁକି ବିଳମ୍ବିତ ହେଉଛି ଦେଖାଇବାରେ ସେ ପ୍ରସଙ୍ଗ ଉଠାଇଲେ ଦର୍ଶକ ବନ୍ଧୁ ମୁଁ କହିଛି ଗଣତନ୍ତ୍ରରେ ସମସ୍ତଙ୍କୁ ଉତ୍ତରଦାୟୀ ରହିବା ପାଇଁ ପଡ଼ିବ ଆମେ ମଧ୍ୟ ଉତ୍ତରଦାୟୀ ଦର୍ଶକ ବନ୍ଧୁ ଗତ ସପ୍ତାହରେ ଆଉ ଗୋଟିଏ ବିଷୟ ଏ ରାଜ୍ୟକୁ ଆନ୍ଦୋଳିତ ଆନ୍ଦୋଳିତ କରିଛି ଦର୍ଶକ ବନ୍ଧୁ ଇଏ ପୁରୀ ଜିଲ୍ଲାର कबिर भइ ये सत्यवादी रो गरीब ओडिसा रे द्वितीय दान माझी भाबरे परिचित हुन्छ निजर स्त्री पु कु, हस्पिटा कुले पु हस्पिटा अधा ट्रिटमेन्ट कहिले से व्यक्ति जनक सत्यवादी रु कटक हॉस्पिटल को 90 किलोमीटर निज स्त्री को ଟ୍ରଲିରେ ନିଜେ ଚଲେଇକି ଭଡ଼ା ଟ୍ରଲିରେ ଗଲେ ଗୋଟିଏ ଦିନ ପରେ ହସ୍ପିଟାଲରେ ପହଞ୍ଚିବା ପରେ ସ୍ତ୍ରୀଙ୍କର ଦେହାନ୍ତ ହେଲା ତାଙ୍କର ଯେଉଁ ଘରର ଚିତ୍ର ଅଛି ସିଏ କେମିତି ଘରେ ରହୁଛନ୍ତି କେତେ ଅସୁବିଧାରେ ଜୀବନ କାଟୁଛନ୍ତି କଂଗ୍ରେସର ପ୍ରତିନିଧି ହୁଅନ୍ତୁ ବିଜେପିର ପ୍ରତିନିଧି ହୁଅନ୍ତୁ ସମବେଦନା ଜଣାଇବା ପାଇଁ ଗଲେ ଗଣତନ୍ତ୍ରରେ ରାଜନୀତି ତ ରହିବ ମତପାର୍ଥକ୍ୟ ତ ରହିବ ସମାଲୋଚନା ତ ରହିବ କିନ୍ତୁ କାହିଁକି ରାଜନୈତିକ ଦଳମାନେ ଗଲେ ସେଥିପାଇଁ ସେଥିପାଇଁ ଯେଉଁ ସରପଞ୍ଚ ନେଇକି ଯାଇଥିଲେ ବିଜେପିର ପ୍ରତିନିଧିମାନଙ୍କୁ ସେଠି ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା ମରଣାନ୍ତକ ଆକ୍ରମଣର ଉଦ୍ଦେଶ୍ୟ ହେଲା ଜଣେ ଗରିବ ଲୋକର ସମସ୍ୟା ଯେତେବେଳେ ଭିନ୍ନ ମତ ସରକାରଙ୍କଠୁ କିଏ ରଖିଲା ସେଥିପାଇଁ ଯେଉଁ ସ୍ଥାନୀୟ ଲୋକପ୍ରତିନିଧି ଏଇଟା କରିଲେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା ଦର୍ଶକ ବନ୍ଧୁ ଗଣତନ୍ତ୍ରର ମାନେ ହେଉଛି ଭିନ୍ନ ମତ ରହିବ ସମାଲୋଚନା ରହିବ ସମାଲୋଚନା ଯଦି ନ ରହିବ ଯଦି ବିରୋଧ ନ ରହିବ ଗଣତନ୍ତ୍ରରେ ବିକାଶ ହେବ କେମିତି ଯେତେବେଳେ କବୀର ଭୋଇର ଘରେ ଆମ କ୍ୟାମେରା ପହଞ୍ଚିଲା କବୀର ଭୋଇ ତାଙ୍କ ସ୍ତ୍ରୀଙ୍କ ସହିତ କେଉଁ ପ୍ରକାର ଘରେ ରହୁଥିଲେ ତାର ଚିତ୍ର ଯେତେବେଳେ ଆସୁଛି ସେତେବେଳେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘରର ସତ୍ୟ କ'ଣ ତା ମଧ୍ୟ ବାହାରକୁ ବାହାରୁଛି ଦର୍ଶକ ବନ୍ଧୁ ଏ ପ୍ରସଙ୍ଗକୁ ଗତ ସପ୍ତାହରେ ଗୁରୁତ୍ୱର ସହିତ ଦେଖାଇଛୁ ग्राउंड जीरो रु देख हाँ सुनील बाबू पाटकुरा रहे। नमस्कार। नमस्कार। रो अच्छे फोन रे सुनील बाबू कौन तो सर नमस्कार सर नमस्कार सर यार हमरा जो गौरतपुर ब्लॉक रो सभा नेत्री अच्छा उनकी बीजेडी रो सर सुजाता मिश्र रो तंको को बड़े-बड़े मरे देते ले खबर आप लोगों का और दूसरे खबर प्रसारण नहीं थला आ गया मी कि गिरफिस गिरफे मेडिकल ट्रिटमेन्ट गरि कटकर बर्तमेन्ट चाहिँ सान पु गिरफे कि सुजाता मिश्र जे बर्तन निर्वाचनले बर्तन प्रचार मैदानले ओ्या त गिरफु सर बारम्बार खबर प्रकाशले নিশ্চিত ভাবে সুনীল বাবু আমি সিধা সিধা যে ব্যক্তিকে হত্যা করা গলা অভিযোগ করছি তাঁকর পত্নীক আমি সিধা সিধা আমাদের দেখছু তাঁকর যা কহবার অধা সিধা আমি লোক মান উপস্থাপিত করছু। আপন যে প্রসঙ্গ উঠেছেন জন মা র পু মরি ଆଉ ସେ ହତ୍ୟାର ଅଭିଯୋଗରେ ସେ ମାଆର ସମ୍ପୃକ୍ତି ଅଛି ବୋଲି କହୁଛନ୍ତି ଆଉ ପୁଅ ମରିବା ପରେ ମା ନିର୍ବାଚନ ପ୍ରଚାରରେ ଅଛନ୍ତି ଯିଏ ବି ଶୁଣିବ ତାକୁ ଦୁଃଖ ଲାଗିବ ତା ହୃଦୟକୁ କଷ୍ଟ ଲାଗିବ ଆମେ ଏଇ ଯେଉଁ ପ୍ରସଙ୍ଗ ପିଟି ପିଟି ମାରିଦେଲେ ପୁଅକୁ ଘରର ଲୋକମାନେ ସେଥିରେ ଘରର ପରିବାର ସଦସ୍ୟମାନେ ସାମିଲ ଆଉ ଏ ଅଭିଯୋଗକୁ ଆମେ ତ ଦେଖାଇଛୁ ନିଶ୍ଚିତ ଭାବରେ ଇଏ ସାମାଜିକ ଏକ ସମସ୍ୟା ଆମେ ନିଶ୍ଚିତ ଭାବରେ ଯଦି ନେତ୍ରୀ ଭାବରେ ଜଣେ ନିର୍ବାଚନ ପ୍ରଚାରରେ ଯାଉଛନ୍ତି ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମର ପ୍ରତିନିଧିମାନଙ୍କୁ କହିବୁ ଆମ କ୍ୟାମେରାରେ କଏଦ କରିବା ପାଇଁ ଚେଷ୍ଟା କରିବେ ନିଶ୍ଚିତ ଭାବରେ ଆପଣ ଆମ ଫୋରମ୍ରେ ଆସି ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ତାକୁ ଆମେ ଆଗକୁ କେତେ ନେଇପାରିବୁ ନିଶ୍ଚିତ ଭାବରେ ଆମେ विचार करिवो आ धीरेंद्र बाबू वीडियो कॉन्फ्रेंसिंग माध्यम रे अछंती धीरेंद्र बाबू कोन आयआ नमस्कार नमस्कार धीरेंद्र म आ गया नमस्कार म अर्गोस को धन्यवाद देबी जे हम जीवन ज्योत संगठन तरपुर म एती कोहीबी जो माने गरीबो लोग जे माने कटो मेडिकल लाउछंती कि इंसिडेंट हट्टातुड एक्सीडेंट होउछ कि इंसिडेंट होउछ कोड टेस्ट एक्सेप्ट गराहु एटा भारी दुःख लागुटा निरबि लोक केमिसिए पो दुई दिन को एमस र कि बड मेडिकल केमि जे के पदक्षेप सुचारु रूपमा नियाउ एउ म सङ्गठन तरफु सम भद्रकसी तरफुर अनुरोध गर्छ गरेब लोक केमि ट्रिटमेन्ट पायो के सन एटा गए म निहति समस्त নিশ্চিতভাৱে আপোনাৰ যি প্ৰসংগ উঠা নি গুৰুত্বপূৰ্ণ প্ৰসংগ যদি ৰোগী কটক ভুবেশৰ কু আচিব দেহ খৰাপ হলাপেৰে আচিব যদি ডাক্তৰখানা মানে তুমি কোভিড টেষ্ট কৰি টেষ্ট ৰিপোৰ্ট আচাৰ পৰ্যন্ত অপেক্ষা কৰিব পাৰিব নিশ্চিতভাৱে ৰে ক'ঠি সেনে মু গুঞ্জিবি ତାଙ୍କ ପାଖରେ ଏତେ ଅର୍ଥ ବି କେଉଁଠୁ ଆସିବ ଯଦି ଗରିବ ଲୋକଟିଏ ଆସିଛି ଦୁର୍ଦିନରେ ଆସିଛି ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଇଏ ରାଜ୍ୟ ସରକାରଙ୍କ ପାଖରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ ଆପଣ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଯେଉଁ ରୋଗୀମାନେ ଆସିକି ହଇରାଣ ହେଉଛନ୍ତି ଅସୁବିଧାରେ ରହୁଛନ୍ତି ସେମାନଙ୍କୁ ଆମେ ତାଙ୍କର ବକ୍ତବ୍ୟ ନେଇକି ତାଙ୍କ ଅସୁବିଧାକୁ ଦେଖେଇବା ସହିତ ସରକାର ଏଥିପାଇଁ କ'ଣ ପଦକ୍ଷେପ ନେଇପାରିବେ ସମାଧାନର ରାସ୍ତା କ'ଣ ବାହାରିପାରିବ ତା ଉପରେ ସମାଜର ପ୍ରବୁଦ୍ଧ ବର୍ଗର ମତକୁ ନେଇକି ଆମେ ଅଥରିଟି ମାନଙ୍କର ଯିଏ ଅଧିକାରୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେଇକି ଏ ପ୍ରସଙ୍ଗକୁ ଆମେ ଦେଖାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଆଉ ଏଇ ଯେଉଁ କୋଭିଡ଼ ସମୟରେ ଗରିବ ଲୋକମାନେ ଯେତେବେଳେ ରୋଜଗାର ବାଧାପ୍ରାପ୍ତ ହୋଇଛି ଡାକ୍ତରଖାନାକୁ ଆସିକି ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ୁଛି ଚିକିତ୍ସାରେ ବିଳମ୍ବ ହେଉଛି ସେଥିପାଇଁ ବି ସମସ୍ୟା ହେବାର ସମ୍ଭାବନା ଅଛି ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କର ପରାମର୍ଶକୁ ଆମେ ଗ୍ରହଣ କରୁଛୁ ଏ ପ୍ରସଙ୍ଗକୁ ଆଗରୁ ଡାକ୍ତରଖାନାର ସମସ୍ୟାକୁ ଆମେ ଦେଖାଇଛୁ जो प्रसंग उठैले गरीब लोक माने बाहरु कटक भुवनेश्वर की जो हैरान से प्रसंग को हैराउँछ पई चेष्टा प्रदीप बाबू भद्रकुरु अछंती प्रदीप बाबु प्रोग्राम को शुभेच्छा जनाउँछु विशेष আপোনাৰ উত্তৰদায়ী কিনা জাৰি কৰিলে যে স্কুল মানুহ বিদ্যালয় মানুহ পিলা মানে ক্লাছ কৰিব এলাও কৰা পেৰেণ্ট মানে লিখিত দলে କିନ୍ତୁ ସରକାର ଯୋଉ ନିଷ୍ପତ୍ତି କରିବା ପାଇଁ ଯାଉଛନ୍ତି ସ୍କୁଲ ମାନଙ୍କୁ ପ୍ରାଇଭେଟ ସ୍କୁଲ ମାନଙ୍କୁ ଦେଇଛନ୍ତି ପରାମର୍ଶ ସଫା ସୁତୁରା ଆମର ଏଜୁକେସନ ମିନିଷ୍ଟର ଯୋଉ ଦେଇଛନ୍ତି ପ୍ରପରଲି ସାନିଟାଇଜ କରିକି ଇଏ କରିବା ପାଇଁ ଦୁର୍ଗା ପୂଜା ପରେ ଖୋଲିବା ପାଇଁ ଆମେ ସରକାରଙ୍କୁ ସେତିକି କହୁଛୁ କାରଣ ସରକାରଙ୍କ ପାଖରେ କୌଣସି ସ୍ୱାସ୍ଥ୍ୟ এপর্যন্ত এডাল্ট লোকমক পই আমরো বড় লোকমক পই স্বাস্থ্য ক্ষেত্ররে কোভিড পই কোনসে সুরক্ষা এপর্যন্ত ঠিকভাবে হেই পারলা নাই কোনসি কোভিড সেন্টাররে ভি অক্সিজেন কি নিবুলাইজার কোনসি অ্যাভেলেবল ওনি যার দ্বারা কি লোক মানে মরি যাওছந்தி কিন্তু এই যে রাজ্য সরকার আমাকু ব্যালেন্স মানক দেবে কি উত্তরদায়ী যে পిల్లా মানে স্কুল কো গলে যে তা নে আমি প্যার কোয়া চান ডক্টর অক্সিজেন কিংবা আইসিউ ব্যবস্থার রক্ষি স্কুল খোলা দিবা দরকার না এমিতি তাং মন ইচ্ছা আমি পঠাই দাবু সে বিদ্যালয় কিছু সংক্রমিত হলে যেমি কেরল হল খি উমিতোলা মানে দেখোন যদি কোভিডৰ এই যি ফেজা পৰে স্কুল খোলিব না ন খিবলিলে ক' ক' সতৰ্কতা নিগলে পিলা মানে সংক্ৰমিত হব নাহি ইয়ে নিশ্চিত ভাৱে বিতৰ্কৰ বিষয় ଇଏ ପ୍ରସଙ୍ଗ ଆପଣ ଉଠଉଛନ୍ତି ନିଶ୍ଚିତ ଭାବରେ ସବୁ ପିଲାଙ୍କର ଗାର୍ଡ଼ିଆନମାନଙ୍କର ବାପା ମାଆଙ୍କର ନିଶ୍ଚିତ ଭାବରେ ନିଜ ପିଲାମାନଙ୍କର ସୁରକ୍ଷା ନେଇ ଚିନ୍ତା ରହିବା ସ୍ୱାଭାବିକ ଆପଣ ଜଣେ ଗାର୍ଡ଼ିଆନ୍ ହିସାବରେ ପିଲାର ବାପା ହିସାବରେ ନିଶ୍ଚିତ ଭାବରେ ଆପଣ ଚିନ୍ତା ବ୍ୟକ୍ତ କରିବା ଏକଦମ୍ ଠିକ ସରକାରଙ୍କ ପାଖରେ ଆପଣଙ୍କ ସ୍ୱର ନିଶ୍ଚିତ ଭାବରେ ପହଞ୍ଚିଥିବ ପହଞ୍ଚିବ ଏବଂ ସରକାର ଯେଉଁ ନିୟମ ତିଆରି କରିବେ ସେଥିରେ ଆମର ପିଲାମାନେ କେମିତି ସଂକ୍ରମିତ ହେବେନି କେମିତି ଦୂରତା ମେଣ୍ଟେନ କରିବେ ହାତ ସଫା କରିବେ ଇଏ କେବଳ କୋଭିଡ଼୍ ତ ଓଡ଼ିଶାରେ ନୁହେଁ କିମ୍ବା ଭାରତରେ ନୁହେଁ ସମଗ୍ର ବିଶ୍ୱରେ ହେଉଛି ଏହି ପରିସ୍ଥିତିରେ କେମିତି ସ୍କୁଲ ଚାଲିପାରିବ তা বহু বিচার বিমর্শ করে নিণয় নেবার আবশ্যকতা অশ্চিত ভাবে আপনার অভিভাবক মান মত সরকার বিচারক নেবে বলে আমি আমার নিশ্চয় দৃঢ় বিশ্বাস কিন্তু যে মত দুইমত অষয় তো উঠে দরকার তা মাধ্যমে হি সেইটা বিতর্কিত হব আমার দর্শক মানে ফেসবুক মাধ্যমে যে মতামত দে আমর প্রতিনিধি ইমরান অনেক ইমরান ইম্রাণ কেন রয়েছে আমার দর্শক মান মতামত आज जो दर्शक आम कार्यक्रम देखुं उत्तरदायी से कार्यक्रम कोशंसा का कर समस्या रोजी से समस्या विषय तो आज मुख्य स्क्रीन देखी बर्तमान दृश्य फेसबुक अनेक दर्शक अच्छा जो मैंने आमको प्रशंसा कर सत्यवान महंत जी रही अपराध दुर्नीति अत्याचार हटा कर प्रयास दुर्नीति अत्याचार विरोध में लड़ाई करने लोकती साहस अर्गस न्यू धन्य तुम कार्यक्रम गरीब् महस फुटाइ तर्शक अहिले आमक प्रशंसा एउटा अनेक आउने कि दर्शक मनोज कुम साहुन्छ धर्म युद्धले नर नारी सम धर्म ए अधर्म पक्षले कमसी प्रकार जुद्ध कतिपय भावना अर्गज मध्य जनसाधारण स्वर कर्जक जरियर उठाउँछ समस्तै मतम जस्तो

उठाउ सठिक भा पहुचबारवश्यकताेसर आसिक कामे दर्शक आउरी अब आमु एउटा प्रश्न किति भावर अनेक जो दर्शक म कि बर्तन जतिकै देखुन्छ फेसबुक जरियर जोडिन्छ आउने कि दर्शक अहिले जो जुमे जोडि आमसित अनि जुम र चित्र देखे जुम माध्यम दर्शक अहिले जोडिएको ଭିଡ଼ିଓ ମାଧ୍ୟମରେ ମଧ୍ୟ ସାମ୍ନାକୁ ଆସୁଛନ୍ତି ଏବଂ ଆମକୁ ମଧ୍ୟ କିଛି ପ୍ରଶ୍ନ ପଚାରୁଛନ୍ତି ଏବଂ ମଧ୍ୟ ପରାମର୍ଶ ଦେଉଛନ୍ତି ଧନ୍ୟବାଦ ଧନ୍ୟବାଦ ଇମ୍ରାନ୍ ଆଜି ଦିନରେ ସାମାଜିକ ଗଣମାଧ୍ୟମ ସବୁଠୁ ବଡ଼ ଶକ୍ତିଶାଳୀ ଗଣମାଧ୍ୟମ ଭାବରେ ଆଗକୁ ଆସିଛି ଏବଂ ସାମାଜିକ ଗଣମାଧ୍ୟମରେ ଆପଣ ନିର୍ଦ୍ଦ୍ୱନ୍ଦରେ ଆପଣଙ୍କ ମତ ରଖିବାର ଫୋରମ୍ ତିଆରି ହୋଇଛି ଅର୍ଗସ ଆପଣଙ୍କ ପାଖରେ ଦୂରରେ ନୁହେଁ ସାମାଜିକ ଗଣମାଧ୍ୟମର କ୍ଲିକ୍ରେ ଆମେ ଯୋଡ଼ି ହୋଇକି ଅଛୁ ଆପଣ ଯାହା ପ୍ରସଙ୍ଗ ଉଠାଇବେ ଆମେ ତାକୁ ଦେଖିବୁ ଆପଣଙ୍କ ମତାମତକୁ ସମ୍ମାନ ଦେବା ଏବଂ ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାକୁ ଆମେ ଆମ ବ୍ୟବସ୍ଥାରେ ଉଠାଇବା ମଧ୍ୟ ଆମର ଦାୟିତ୍ୱ ସେ ଦାୟିତ୍ୱକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ ଦର୍ଶକ ବନ୍ଧୁ ପ୍ରତି ସପ୍ତାହରେ ଘଣ୍ଟାଟିଏ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବା ଦର୍ଶକ ବନ୍ଧୁ ଇଏ ପ୍ରତୀକାତ୍ମକ ଘଣ୍ଟାଏ ଭିତରେ ନା ସବୁ କଥା ଆପଣ କହିପାରିବେ ନା ସବୁ କଥାର ଉତ୍ତର ମୋ ପାଖରେ ଅଛି ସବୁ ପ୍ରଶ୍ନ ଆପଣଙ୍କର ଅସୁମାରୀ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ମଧ୍ୟ ଅଧିକୃତ ନୁହେଁ ଜଣେ ନାଗରିକ ଭାବରେ ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ତା'ର ଆଲୋଚନା କରିବାର ପ୍ରକ୍ରିୟାର ମୁଁ ଗୋଟିଏ ଛୋଟିଆ ଅଙ୍ଗ ଆମେ ଗୋଟିଏ ଛୋଟିଆ ଗଣମାଧ୍ୟମ ସଂସ୍ଥା ଚଲାଉଛୁ ଆମର ଦାୟିତ୍ୱ ହେଉଛି ଲୋକମାନଙ୍କର ପ୍ରସଙ୍ଗକୁ ଉଠାଇବା ଦର୍ଶକ ବନ୍ଧୁ ଯଦି ଖବର କାହାକୁ କୁହାଯାଏ ଆମର ପ୍ରଥମ ପ୍ରସଙ୍ଗ ହେଉଛି ସମାଜର ବିକାଶ ଶିଢ଼ିର ତଳ ପାହାଚରେ ଥିବା ଲୋକର ପ୍ରଶ୍ନ କିଏ କାହାକୁ ଦେଖେଇବ ଦେଖଉ ସେଥିରେ ଆପତ୍ତି ନାହିଁ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି କିନ୍ତୁ ଅର୍ଗ ସବୁବେଳେ ଲୋକଙ୍କ ସାଙ୍ଗରେ ଠିଆ ହେବ ଆଉ ସତ୍ୟର ସନ୍ଧାନ କରିବ ଇଏ ଆମ ପାଇଁ ଶବ୍ଦ ନୁହେଁ ଇଏ ଆମର ପ୍ରତିବଦ୍ଧତା ଦର୍ଶକ ବନ୍ଧୁ ସମୟ ତ ଶେଷ ହେଉଛି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ପଡ଼ିବ କିନ୍ତୁ ଆମର ସମ୍ପର୍କ ଇଏ ପ୍ରତି ସେକେଣ୍ଡର ପ୍ରତି ମୁହୂର୍ତ୍ତର আপোন আমৰ স্ক্ৰিন চৌবিশ ঘণ্টা খোলা অঁ আমি চবিছ ঘণ্টা আপোন যোগাযোগ কৰিব অঁ মোৰ সৈতে পুনি আচন্ত সপ্তাহে দেখা হ'ব আপোনাৰ আজিপাই বিদায় নেও নমস্কাৰ